Rocky. ଏବେ ଫାଷ୍ଟ କହିଦିଅନ୍ତୁ। ବର୍ତ୍ତମାନ ଆଜି ପିଲାମାନେ ଆମେ ପଢ଼ିବା ଭାରତର ଆକାର ଓ ଅବସ୍ଥିତି ବିଷୟରେ। ପ୍ରଥମେ ଜାଣିବା ପୃଥିବୀରେ ଭାରତର ଅବସ୍ଥିତିଟା କେଉଁଠି। ପୃଥିବୀର ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତୀୟ ସଭ୍ୟତା ଅନ୍ୟତମ। ଯେତେ ସଭ୍ୟତା ପୃଥିବୀରେ ଅଛି, ଭାରତୀୟ ସଭ୍ୟତାଟା ଅନ୍ୟତମ ପୃଥିବୀର ଅନ୍ୟ ଦେଶମାନଙ୍କ ଠାରୁ। ଏହା ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଯେତେ ବିକାଶଶୀଳ ରାଷ୍ଟ୍ର ପୃଥିବୀରେ ଅଛନ୍ତି, ତାହା ମଧ୍ୟରୁ ଆମ ଭାରତର ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ସ୍ୱାଧୀନତା ପ୍ରାପ୍ତିଠାରୁ ବିଗତ 6 ଦଶନ୍ଧି ମଧ୍ୟରେ ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଭୂତପୂର୍ବ ସାଫଲ୍ୟ ଲାଭ କରିଛି। ଆମ ଭାରତରେ ସ୍ୱାଧୀନତା ଯେବେଠାରୁ ହେଲା, ତା ପରବର୍ତ୍ତୀ ସମୟଠାରୁ ବିଗତ 6 ଦଶନ୍ଧି ମାନେ 60 ବର୍ଷ ମଧ୍ୟରେ ଭାରତ କୃଷିରେ, ଶିଳ୍ପରେ, ଯୋଗାଯୋଗରେ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଭୂତପୂର୍ବ ସାଫଲ୍ୟ ଲାଭ କରିଛି। ଦେଶ ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି। ଆଗେ ପୂର୍ବ ଆମେ ଯଦି ବିଚାର କରିବା, 50 ବର୍ଷ ତଳେ ଭାରତ ଯାହା ଥିଲା, ବର୍ତ୍ତମାନ ସେଇ ଅବସ୍ଥିତି ଭାରତର ନାହିଁ। ବହୁତ ଉନ୍ନତି କରିଛି ସବୁ ବିଭାଗରେ। ଦେଶ ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି। 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶ ସ୍ଥାନ ବିଶ୍ୱରେ ଦ୍ୱିତୀୟ। ପ୍ରଥମ ଯଦି ଜନଗଣନା ଦୃଷ୍ଟିରୁ ଦେଖି ଲକ୍ଷ୍ୟ କରିବା, ତାହେଲେ ଚୀନ ହେଉଛି ପୃଥିବୀର ସବୁଠୁ ଅଧିକ ଲୋକ ସଂଖ୍ୟା ବିଶିଷ୍ଟ ରାଷ୍ଟ୍ର। ବର୍ତ୍ତମାନ ଏଟା ଯେଉଁ ଲିଷ୍ଟ ଦେଇଛି ବହିରେ, 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶରେ ଲୋକ ମାନେ ଅଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟ ପିରିୟଡ଼ରେ। ବର୍ତ୍ତମାନ କିନ୍ତୁ ଏଟା 4 ବର୍ଷ 5 ବର୍ଷର ପ୍ରିଣ୍ଟ ବି ଆଗରୁ ଅଛି। ବର୍ତ୍ତମାନ ହିସାବରେ 130 କୋଟି ଲୋକ ଭାରତରେ ବର୍ତ୍ତମାନ ଅବସ୍ଥା ମାନେ ସ୍ଥିତିରେ ଅଛନ୍ତି। ତାପରେ ଆମ ଦେଶ ନାନାବିଧି ପ୍ରାକୃତିକ ବୈଚିତ୍ର୍ୟର ପରିପୂର୍ଣ୍ଣ। କାରଣ ଭାରତ ଅଲଗା ଦେଶ ତୁଳନାରେ ଭାରତରେ ପ୍ରାକୃତିକ ବୈଚିତ୍ର୍ୟ ଅଧିକ ମାନେ ଦେଖିବାକୁ ମିଳେ। ଜଳବାୟୁ ଓ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। କାରଣ ବିଭିନ୍ନ ଅଞ୍ଚଳ ଯେହେତୁ ଆମର ଜଳବାୟୁ ଅଲଗା ଅଲଗା ଆସୁଛି, ମୃତ୍ତିକା ଅଲଗା, ତାପରେ ଦେଖିବା ଚଳଣି ଅଲଗା, ଭାଷା ଅଲଗା ଏବଂ ଖାଦ୍ୟପେୟ ନିଶ୍ଚିତ ଭାବରେ ଅଲଗା ଅଲଗା। ସବୁ ଆମ ଭାରତ ବର୍ଷରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପରିଲକ୍ଷିତ ହେଉଛି। ଦେଶରେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି, ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖାଯାନ୍ତି। ଭାରତରେ ଯଦି ଭୌଗୋଳିକ ଅବସ୍ଥିତି ଲକ୍ଷ୍ୟ କରିବା, ତାହେଲେ ଏଟା ପୂର୍ବ ଶ୍ରେଣୀ ତମେ ପଢ଼ିଥିବ, ବହୁତ କଥା ଜାଣିଥିବ। ଭୌଗୋଳିକ ଅବସ୍ଥିତି ସବୁ ଜାଗା ସମାନ ନୁହେଁ। କେଉଁଠି ତ ଆମେ ଦେଖିପାରିବା ସୁଉଚ୍ଚ ପର୍ବତ ଶ୍ରେଣୀ ତ କେଉଁଠି ମାଳଭୂମି, କେଉଁଠି ଘନ ଅରଣ୍ୟ, କେଉଁଠି ଅସଂଖ୍ୟ ନଦ ନଦୀ, ଆଉ କେଉଁଠି ଉର୍ବର ସମତଳ ଭୂମି, କେଉଁଠି ମରୁଭୂମି, ବିବିଧ ପ୍ରକାର ଜୀବଜନ୍ତୁ ଦେଖାଯାଆନ୍ତି। ତମେ ଜାଣିଥିବ, ଉର୍ବର ସମତଳ ଭୂମିରେ ଜନସଂଖ୍ୟା ଅଧିକ, କାରଣ ଅନୁକୂଳ ପରିବେଶଟି। ଆଉ ମରୁଭୂମିରେ ଯେହେତୁ ଜଳର ଅଭାବ ଏବଂ ମୃତ୍ତିକା ଅନୁର୍ବର, ସେଠି ଲୋକ ସଂଖ୍ୟା ବହୁତ କମ୍ ବାସ କରନ୍ତି। ଆଉ ନଦ ନଦୀ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁ ପ୍ରାକୃତିକ ପ୍ରକ୍ରିୟାରେ ପୃଥିବୀ ପୃଷ୍ଠରେ ଯେ ଭାରତବର୍ଷର ସୁଉଚ୍ଚ ପର୍ବତ ଶ୍ରେଣୀ କେଉଁଠି ଅଛି, କେଉଁଠି ମାଳଭୂମି ଅଛି, କେଉଁଠି ଘନ ଅରଣ୍ୟ ମଧ୍ୟ ଅଛି। ଏଇଭଳି ଭୌଗୋଳିକ ଅବସ୍ଥିତି ଭାରତର। ଏହା ବ୍ୟତୀତ ବିଭିନ୍ନ ଭାଷାଭାଷୀ ଓ ଧର୍ମାବଲମ୍ବୀ ଲୋକ ବାସ କରନ୍ତି ଭାରତରେ। କାରଣ ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ବିଭିନ୍ନ ଭାଷାଭାଷୀର ଲୋକ, ଧର୍ମକୁ ଗ୍ରହଣ କରୁଥିବା ଲୋକ ବାସ କରନ୍ତି। ସେମାନଙ୍କର ଖାଦ୍ୟପେୟ, ବେଶ ପୋଷାକ ଓ ବୃତ୍ତିରେ ମଧ୍ୟ ବିଭିନ୍ନତା ଦେଖିବାକୁ ମିଳେ। ତାହେଲେ ଆମ ଭାରତରେ ଯେଉଁ ଲୋକମାନେ ବାସ କରୁଛନ୍ତି, ସମସ୍ତଙ୍କ ଅଞ୍ଚଳ ଭିତରେ ଖାଦ୍ୟପେୟ ଅଲଗା, ବେଶ ପୋଷାକ ମଧ୍ୟ ଅଲଗା ଓ ବୃତ୍ତିରେ ମଧ୍ୟ ଭିନ୍ନ ଭିନ୍ନ ବୃତ୍ତିରେ ଜୀବିକା ନିର୍ବାହ କରନ୍ତି। ଏଭଳି ବିଷମତା ଥାଇ ମଧ୍ୟ, ଏତେ ପାର୍ଥକ୍ୟ ବା ଭିନ୍ନ ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ, ଯାହାର ଏକ ଭୌଗୋଳିକ ସ୍ୱତନ୍ତ୍ରତା ପୃଥିବୀରେ ଅଛି। ସବୁ ଭିନ୍ନ ମଧ୍ୟରେ ସବୁ ଏକତା ଭାରତରେ ଅଛି, ଯୋଉଟାକି ପୃଥିବୀର ଅଲଗା ରାଷ୍ଟ୍ରରେ ନାହିଁ। ସେଥିପାଇଁ ବିଭିନ୍ନ ଏକ ଲେଖା ହେଇଛି ସେଠି ସେଇ କଥାଟା। ଏଭଳି ବିଷମତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ, ଯାହାର ଏକ ଭୌଗୋଳିକ ସ୍ୱତନ୍ତ୍ର ପୃଥିବୀରେ ଅଛି। ତେଣୁ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ଭାରତକୁ ଗୋଟେ ପୃଥିବୀରେ କି କୋଉ ମହାଦେଶ ଆଖ୍ୟା ଦିଆଯାଇଛି? ଉପମହାଦେଶର ଆଖ୍ୟା ଦିଆଯାଇଛି। ବିଭିନ୍ନତା ମଧ୍ୟରେ ଏକତା ମଧ୍ୟ ଭାରତର ଅନ୍ୟତମ ବୈଶିଷ୍ଟ୍ୟ, ଯୋଉଟାକି ଅଲଗା ଦେଶରେ ରାଷ୍ଟ୍ରରେ ନାହିଁ। ଏଟା ଭାରତରେ କେବଳ ପରିଲକ୍ଷିତ ହେଉଛି। ବିଭିନ୍ନତା ମଧ୍ୟରେ ଏକତା ଅର୍ଥ ସବୁ ଅଲଗା ହେଲେ ମଧ୍ୟ ଆମେ ସମସ୍ତେ ଆମେ କହୁଛନ୍ତି ଆମେ ଭାରତୀୟ ବୋଲି। ଏଟା ଭାରତର ଗୋଟେ ପୃଥିବୀରେ ଅନ୍ୟତମ ବୈଶିଷ୍ଟ୍ୟ ଅଟେ। ଭାରତ ହେଉ ଏକ ବିଶାଳ ଦେଶ। ଯେହେତୁ ଭାରତର 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ଏବଂ ଭାରତର କ୍ଷେତ୍ରଫଳ ଦୃଷ୍ଟି ମଧ୍ୟ ଦୃଷ୍ଟିରୁ ଯଦି ଲକ୍ଷ୍ୟ କରିବା, ବହୁତ ବିଶାଳ। ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ। ଭାରତର ଯୋଉ ଭୌଗୋଳିକ ବା ଗଠିତ ଦୃଷ୍ଟିରୁ ଲକ୍ଷ୍ୟ କରିବା କି ମୂଳ ଭୂଖଣ୍ଡ ଆଉ ଦୁଇଟି ଉପଦ୍ୱୀପ, ଯୋଉଟା ଦ୍ୱୀପ ତମେ ଜାଣିଥିବ, ଆଣ୍ଡାମାନ ନିକୋବର ଆଉ ଲାକ୍ଷାଦ୍ୱୀପ, ଏ ଗୋଟେ ଏ ଦିଟା ଦ୍ୱୀପକୁ ନେଇକି ଆଉ ମୂଳ ଭୂଖଣ୍ଡକୁ ନେଇକି ଭାରତ ଗଠିତ। ଏ ଦୁଇଟି ଦ୍ୱୀପପୁଞ୍ଜ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟେ ଦ୍ୱୀପପୁଞ୍ଜ ଆମର ଅଛି, ଯୋଉଟା କି ତମେ ଶୁଣିଥିବ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଉ ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଆଉ ଗୋଟେ ଦ୍ୱୀପ ଆମ ଭାରତରେ ଅବସ୍ଥିତ, ତାହା ହେଉଛି ଲାକ୍ଷାଦ୍ୱୀପ। ଏଇ ଦୁଇଟି ଦ୍ୱୀପପୁଞ୍ଜର ବିସ୍ତାର ଆଟଲାସ ଦେଖି ବାହାର କରିପାରିବା। ମାନଚିତ୍ର ଦେଖି ଆମେ ତାର ଅବସ୍ଥିତି, ଧର ଲାକ୍ଷାଦ୍ୱୀପର ଅବସ୍ଥିତି କୋଉଠି ଆଉ ତମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କୋଉଠି, ତାର ଯଦି ଆଟଲାସ ଆମେ ଲକ୍ଷ୍ୟ କରିବା, ତାହେଲେ ନିଶ୍ଚିତ ଆମେ ତାକୁ ଜାଣିପାରିବା। ତାପରେ ଆଜି ପଢିବା ପୁନର୍ବାର ତା ପର ପିରିୟଡ଼ରେ ଅଛି ଅବସ୍ଥିତି। ଭାରତ ପୃଥିବୀରେ କୋଉଠି ଅବସ୍ଥିତି, ତାର ମାନଚିତ୍ରରେ କୋଉଠି ବା ଭୂଗୋଲକରେ କୋଉଠି ଅବସ୍ଥିତି। ତମେ ଜାଣିଥିବ, ଆମେ ପଢିଥିବ ଏଇ ଛୋଟ ଷଷ୍ଠ ସିକ୍ସ କ୍ଲାସରେ ଯୋଉ ଅକ୍ଷାଂଶ ଦ୍ରାଘିମା, ତାରି ଉପରେ ଅବସ୍ଥିତି ଆମେ ମଧ୍ୟ ଲକ୍ଷ୍ୟ କରିପାରିବା। ଭାରତ ଉତ୍ତର ଗୋଲାର୍ଦ୍ଧର ଏସିଆ ମହାଦେଶରେ ଦକ୍ଷିଣାଂଶରେ ଅବସ୍ଥିତ। ଆମ ପୃଥିବୀରେ ସାତଟି ମହାଦେଶ, ସାତଟି ମହାଦେଶ ମଧ୍ୟରୁ ଭାରତର ଏସିଆ ମହାଦେଶରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଯୋଉଟା ଆମେ କହୁଛନ୍ତି ଉତ୍ତର ଏବଂ 36 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷା ରେଖା ମଧ୍ୟରେ ଅବସ୍ଥିତ। ଆମର ଦୁଇଟି ରେଖା ଟଣାଯାଇଛି ଗ୍ଲୋବରେ, ଗୋଟେ ସମାକ୍ଷା ରେଖା, ଗୋଟେ ହେଲା ଦ୍ରାଘିମା ରେଖା। ଉତ୍ତର ପୂର୍ବକୁ ଯୋଉ ରେଖା ଗୁଡ଼ିକ ଟଣାଯାଏ, ତାକୁ ଆମେ ସମାକ୍ଷା ରେଖା ବୋଲି କୁହନ୍ତି। ପୂର୍ବ ପଶ୍ଚିମକୁ ଯୋଉ ରେଖା ଗୁଡ଼ା ଟଣାଯାଇଛି ଗ୍ଲୋବରେ, ତାକୁ ଦ୍ରାଘିମା ରେଖା କୁହନ୍ତି। ଦ୍ରାଘିମା ରେଖା ଦ୍ୱାରା ସମୟ ନିରୂପଣ କରାଯାଏ। ଅକ୍ଷାଂଶ ରେଖା ଦ୍ୱାରା ଆମ ଭାରତରେ କୋଉ ବା ପୃଥିବୀରେ କୋଉ ଅଞ୍ଚଳ କୋଉଠି ବା ଭାରତରେ ମଧ୍ୟ, ଭାରତ ଯଦି ଗ୍ଲୋବ ଆମେ ଅଧ୍ୟୟନ କରିବା, ତାହେଲେ କୋଉ ରାଜ୍ୟ କୋଉଠି ଅବସ୍ଥିତ, ତାହା ସଠିକ ଆମେ ଜାଣିପାରିବା। ପୂର୍ବ ତାପରେ ସମରେଖା ମଧ୍ୟରେ 28 ଡିଗ୍ରୀ 7 ମିନିଟ୍ ପୂର୍ବ, 97 ଡିଗ୍ରୀ ପଶ୍ଚିମ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଭାରତର ଅବସ୍ଥିତି ରହିଛି। ଏଟା ଇମ୍ପୋର୍ଟାଣ୍ଟ ଗୋଟିଏ, ପରୀକ୍ଷାରେ ବେଳେବେଳେ କୋଶ୍ଚିନ୍ ଆସେ, ଭାରତର ଅବସ୍ଥିତି ଦର୍ଶାଅ ବୋଲି। ଏଟା ତମେ ଲେଖିବ, ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 40 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉଚ୍ଚ ଉତ୍ତର ସମାକ୍ଷା ରେଖା ମଧ୍ୟରେ ଓ 68 ଡିଗ୍ରୀ 7 ମିନିଟ୍ ପୂର୍ବ, 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ରହିଅଛି। କର୍କଟ କ୍ରାନ୍ତି ତମର ଯୋଉ ଆସୁଛି ଦିଟା କାଳ୍ପନିକ ରେଖା, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ଏଟା ହଉଛି ଯେହେତୁ ଉତ୍ତରରେ ଆମର କର୍କଟ କ୍ରାନ୍ତି ଅଛି, ତାର ପଏଣ୍ଟ ଆସୁଛି 23 ଡିଗ୍ରୀ 30 ମିନିଟ୍ ଉତ୍ତରରେ। ଏହାର ମଧ୍ୟଭାଗରେ କଳ୍ପନା କରାଯାଇଛି। ଭାରତର ମଧ୍ୟଭାଗରେ ଯୋଉ ରେଖାଟି ଯାଇଛି, କାଳ୍ପନିକ ରେଖା, ସେ ତାର ନାମ ହେଉଛି କର୍କଟ କ୍ରାନ୍ତି। ତାର ସମାକ୍ଷା ରେଖାର ଯୋଉ ଡିଗ୍ରୀରେ ଅବସ୍ଥିତ ରହିଛି, ସେ ହେଉଛି 23 ଡିଗ୍ରୀ 30 ମିନିଟ୍ ଉତ୍ତର। ଭାରତକୁ ପ୍ରାୟ ଦୁଇ ସମାନ ଭାବରେ ବିଭକ୍ତ କରୁଛି। ରେଖାଟି ଯେହେତୁ ଭାରତ ମଧ୍ୟଭାଗରେ ଯାଇଛି, ସେ ଭାରତ ଭୂଖଣ୍ଡଟାକୁ ଦୁଇ ଭାଗ ସେ ବିଭକ୍ତ କରୁଛି। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ଭାରତର ଅବସ୍ଥିତି ଦେଖିବା ଆଜି, ତା ସମ୍ପୂର୍ଣ୍ଣ ଉତ୍ତର ଗୋଲାର୍ଦ୍ଧର ରହୁଛି ଏବଂ ଉପକ୍ରାନ୍ତୀୟ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ଉପକ୍ରାନ୍ତୀୟ କହିଲେ ଯୋଉଟାକି ଆମର ଜଳବାୟୁ ଉଷ୍ଣ ଏବଂ ଆର୍ଦ୍ର ରହୁଛି। କ୍ରାନ୍ତୀୟ ମଣ୍ଡଳରେ ମଧ୍ୟ ଭାରତର କିଛି ଜାଗା ଅଛି, ଯୋଉଟାକି ଉଷ୍ଣ ଜଳବାୟୁ ସେଠି ଅନୁଭୂତ ହେଉଛି। ଯେମିତିକି ଆମ ଭାରତର ରାଜସ୍ଥାନ ଉଷ୍ଣ ଅଞ୍ଚଳ, ସେଠି ବର୍ଷକ ବର୍ଷ ତମାମ ବେଶୀ ସମୟ ଗ୍ରୀଷ୍ମ ପ୍ରଭାବ ପଡ଼େ ଆଉ ରାତିରେ ମଧ୍ୟ ଥଣ୍ଡା ଅନୁଭୂତ ହୋଇଥାଏ। ତାପରେ ଆଉ ଗୋଟେ ଦେଇଛି, 1869 ମସିହାରେ ସୁଏଜ କେନାଲ ଖୋଲିବା ପରେ ଭାରତ ଓ ୟୁରୋପ ମଧ୍ୟରେ ଦୂରତା 7000 କିଲୋମିଟର ହ୍ରାସ ପାଇଛି। ଦୂରତା ଭାରତ ଆଉ ୟୁରୋପ ମଧ୍ୟରେ ଦୂରତା ଅଧିକ ଥିଲା, କିନ୍ତୁ 1869 ମସିହାରେ ଏବେ ସୁଏଜ କେନାଲ ଖୋଲାଗଲା, ତାପରେ ଭାରତ ୟୁରୋପ ମଧ୍ୟ ଦୂରତା 7000 କିଲୋମିଟର ହ୍ରାସ ପାଇଛି। ଏହି କେନାଲ ମାଧ୍ୟମରେ ମଧ୍ୟ ଆମେ ବହିର୍ବାଣିଜ୍ୟ ବାଣିଜ୍ୟ କାରବାର ମଧ୍ୟ ସୁବିଧା ହେଉଛି। ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ସହ ସଂଯୁକ୍ତ ହୋଇଥିଲା, ଯୋଉଟାକି ଗୋଟେ ପଥ ରେଶମ ମାର୍ଗ, ସେଇ ବାଟେ ଯିବା ଆସିବା, ବାହାର ରାଷ୍ଟ୍ରକୁ ଯିବା ଆସିବା କରାଯାଏ। ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ, ଯୋଉଟା ପୁରାତନ କୁହାଯାଏ, ପ୍ରାଚୀନ ବହୁତ ଦିନ ରେଶମ ମାର୍ଗ ସହ ସଂଯୁକ୍ତ ହୋଇଥିଲା। ତାପରେ ପଢିବା ବର୍ତ୍ତମାନ ପିଲାମାନେ ଭାରତର ଆକାର। ଆକାର କହିଲେ ସାଧାରଣତଃ ସାଧାରଣତଃ କ୍ଷେତ୍ରଫଳକୁ ଲକ୍ଷ୍ୟ କରାଯାଏ, କୋଉ ଅଞ୍ଚଳର କୋଉ ରାଷ୍ଟ୍ରର କ୍ଷେତ୍ରଫଳ କେତେ। ଭାରତର କ୍ଷେତ୍ରଫଳ ହେଉଛି 3.28 ନିୟୁତ ବର୍ଗ କିଲୋମିଟର, ଗୋଟେ ବିଶାଳ ଜାଗା। ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର ମାତ୍ର 2.4%। ଗୋଟେ ପ୍ରତିଶତ ଆମେ 100ରେ ନିଅନ୍ତି, ପୃଥିବୀର ପ୍ରତିଶତକୁ 100 ନେବା, ତାର ଭାରତର କ୍ଷେତ୍ରଫଳ ହେଉଛି 2.4% ମାତ୍ର। ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର। ସ୍ଥଳଭାଗ ଯେଉଁ ପର୍ଯ୍ୟନ୍ତ ଏ ଭାରତରେ ଅଛି, ତାର ସୀମାରେଖା ହେଉଛି, ଏଇଟା ସର୍ଟ ଟାଇପ୍ ପରୀକ୍ଷାରେ ଆସେ, ସ୍ଥଳଭାଗ ସୀମାରେଖା କେତେ, ସେଟାକୁ ମନେ ରଖିବେ। 15,200 କିଲୋମିଟର ହେଉଛି ସ୍ଥଳଭାଗର ସୀମାରେଖା ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷା ଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖାର ଦୈର୍ଘ୍ୟ ହେଉଛି 7500 କିମିରୁ ଅଧିକ। ତାପରେ ଆଉ ଗୋଟେ କଥା ଲକ୍ଷ୍ୟ କରିବ ଏଠି। ତାପରେ ଆମର ଜାଣିଲେ ଯେ ଏହାର ସ୍ଥଳଭାଗର ସୀମାରେଖା ହେଉଛି ପ୍ରାୟ 15,200 କିଲୋମିଟର, କିନ୍ତୁ ଥିଲାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷା ଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖାର ଦୈର୍ଘ୍ୟ, ଗୋଟେ ଭାରତର ଉପକୂଳ ଅଞ୍ଚଳ ଅଛି ବା ସୀମା ନିର୍ଦ୍ଧାରଣ କରାଯାଇଛି, ତାର ଦୈର୍ଘ୍ୟ ହେଉଛି 7500 କିଲୋମିଟରରୁ ଅଧିକ। ବଡ଼ରୁ ସାନ କ୍ରମରେ ପୃଥିବୀରେ ସାତଟି ଦେଶ ଗୁଡ଼ିକୁ ଦେଶ ଗୁଡ଼ିକର ଲିଷ୍ଟ ମଧ୍ୟ ଅଛି, ସେଟା ମନେ ରଖିବେ। ପ୍ରଥମେ ହେଲା, ବଡ଼ରୁ ସାନ କ୍ରମ ଯଦି ବିଚାର କରିବା, ପ୍ରଥମେ ହେଲା ରୁଷିଆ, ତାପରେ ହେଲା କାନାଡା, ତାପରେ ହେଲା ଯୁକ୍ତରାଷ୍ଟ୍ର ଆମେରିକା, ତାପରେ ଚୀନ, ତାପରେ ବ୍ରାଜିଲ, ତାପରେ ଅଷ୍ଟ୍ରେଲିଆ, ସପ୍ତମ ସ୍ଥାନରେ ରହୁଛି ଭାରତ। ତାପରେ ପ୍ରଥମେ ବଡ଼ରୁ ସାନ କ୍ରମେ ବିଚାର କଲେ ସାତଟି ଦେଶ ଗୁଡ଼ିକ ମଧ୍ୟରେ ପ୍ରଥମେ ସ୍ଥାନ ଅଧିକାର କରିଛି କ୍ଷେତ୍ରଫଳ ଦୃଷ୍ଟିରୁ ରୁଷିଆ, ତାପରେ କାନାଡା, ତାପରେ ଯୁକ୍ତରାଷ୍ଟ୍ର ଆମେରିକା, ତାପରେ ଚୀନ, ତାପରେ ବ୍ରାଜିଲ, ତାପରେ ଅଷ୍ଟ୍ରେଲିଆ, ତାପରେ ଭାରତ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ତାହେଲେ ପୃଥିବୀରେ ଆକାର ଦୃଷ୍ଟିରୁ ଯଦି ବିଚାର କରିବା କେଉଁ ଦେଶର ଆକାର କେତେ, ପ୍ରଥମେ ଆମେ ଫାଷ୍ଟରେ ରହୁଛନ୍ତି ରୁଷିଆ ରାଷ୍ଟ୍ର, ତାପରେ ଭାରତର ସ୍ଥାନ ହେଉଛି ସପ୍ତମ ବୃହତ୍ତମ ଦେଶ ଆକାର ଦୃଷ୍ଟିରୁ। ରୁଷିଆ ର ଆକାର ଦେଇଛି ଯେ ଯୋଉଟାକି ଲକ୍ଷ୍ୟ ରଖିବେ 17.7, କାନାଡା ହେଉଛି 9.97, ଯୁକ୍ତରାଷ୍ଟ୍ର ଆମେରିକା ହେଉଛି 9.80, ଚୀନ ହେଉଛି 9.59, ବ୍ରାଜିଲ ହେଉଛି 8.54, ଅଷ୍ଟ୍ରେଲିଆ 7.68, ଭାରତ ହେଉଛି 3.28 ବର୍ଗ କିଲୋମିଟର। ଯେଉଁ ହିସାବରେ କ୍ଷେତ୍ରଫଳ ବର୍ଗ ନିୟୁତ ହିସାବରେ ନିଆଯାଇଛି, ତାର ଯେଉଁ ଏକକ କ୍ଷେତ୍ରଫଳ କେତେ ନା ବର୍ଗ ନିୟୁତ କିମିରେ ପ୍ରକାଶ କରାଯାଇଛି। ତା ଭାରତର କେତେ ଆସୁଛି ନା 3.28 ବର୍ଗ ନିୟୁତ କିଲୋମିଟର ଅଟେ। ଭାରତର ଦକ୍ଷିଣତମ ସ୍ଥାନରେ ନାମ ଇନ୍ଦିରା ପଏଣ୍ଟ। ଭାରତର ଦକ୍ଷିଣତମ ସ୍ଥାନ ନାମ କ'ଣ ନା ଇନ୍ଦିରା ପଏଣ୍ଟ। ଏହା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଦ୍ୱୀପରେ ଅବସ୍ଥିତ। ଇନ୍ଦିରା ପଏଣ୍ଟର ଅବସ୍ଥିତି ଯେ ଯଦି ପରେ କୋଶ୍ଚିନ୍ରେ ତମେ ଲେଖିବ, ଏହା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ତାପରେ ଆଉ ଗୋଟେ କଥା ଲକ୍ଷ୍ୟ ରଖିବ ଏଠି, ଭାରତ ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ ଯୋଉଟା ରହିଛି, ସେ 2004 ମସିହାରେ ଆସିଥିବା ସୁନାମି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। 2004 ଯେଉଁ ଗୋଟେ ମହା ବିପତ୍ତି ଆସିଥିଲା, ସୁନାମି ଆସିଥିଲା। ସୁନାମି କେମିତି ଗଠିତ ହୁଏ ତମେ ଜାଣିଛ। ବଡ଼ ଧରଣର ଭୂମିକମ୍ପ ଯଦି ସମୁଦ୍ର ମାନେ ଭିତରେ ସୃଷ୍ଟି ହୁଏ, ତାର ତରଙ୍ଗ ଦ୍ୱାରା ବଡ଼ ବଡ଼ ଢେଉଆ ମାଡ଼ି ଆସିଥାଏ ଉପକୂଳ ଅଞ୍ଚଳକୁ, ଯାହାଦ୍ୱାରା ଧନଜୀବନ ଅଧିକ କ୍ଷୟକ୍ଷତି ଘଟିଥାଏ। ସେମିତି ଭାରତରେ ମଧ୍ୟ 2004 ମସିହାରେ ଗୋଟେ ଭୟାନକ ବା ଭୟଙ୍କର ସୁନାମି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଇନ୍ଦିରା ପଏଣ୍ଟ ଲୀନ ହୋଇଯାଇଥିଲା। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ। ମୂଳ ଭୂଖଣ୍ଡ ଦକ୍ଷିଣ, ଆମ ଭାରତର ଦକ୍ଷିଣତମ, ଦକ୍ଷିଣ ଯଦି ଦିଗକୁ ଲକ୍ଷ୍ୟ କରିବା, କନ୍ୟାକୁମାରୀ ଅବସ୍ଥିତ ତାମିଲନାଡୁ ରାଜ୍ୟରେ ଅବସ୍ଥିତ। କନ୍ୟାକୁମାରୀ ଅବସ୍ଥିତ କୋଉ ରାଜ୍ୟରେ ନା ତାମିଲନାଡୁ ରାଜ୍ୟରେ କନ୍ୟାକୁମାରୀ ଅବସ୍ଥିତ। ସେହିଭଳି ଉତ୍ତରତମ ସ୍ଥାନ ଯଦି ଦେଖିବା ଭାରତର କାରାକୋରମ ପର୍ବତ ଶ୍ରେଣୀରେ, ପୂର୍ବତମ ସ୍ଥାନ ହେଉଛି ଅରୁଣାଚଳ ପ୍ରଦେଶ ଓ ସବୁଠାରୁ ପଶ୍ଚିମରେ ଥିବା ସ୍ଥାନ କଚ୍ଛରେ ଅବସ୍ଥିତ, ଯୋଉଟା ଭାରତର ସୀମାରେଖା ନିର୍ଦ୍ଧାରଣ କରୁଛି ଏସବୁ ସ୍ଥାନ ଗୁଡ଼ିକ। ତାହେଲେ ଭାରତର ସୀମା ଯୋଉ ଉତ୍ତର ପଟ ସୀମା କୋଉଠି ଏଣ୍ଡ, ଦକ୍ଷିଣତମ ସ୍ଥାନ ଭାରତର କୋଉଠି ଏଣ୍ଡ ସୀମା, ପୂର୍ବ କୋଉଠି ଏଣ୍ଡ, ପଶ୍ଚିମଟା କୋଉଠି ଏଣ୍ଡ, ସେଇଟା ମନେ ରଖିବ। ଉତ୍ତରତମ ସ୍ଥାନ ହେଉଛି କାରାକୋରମ ପର୍ବତ ଶ୍ରେଣୀରେ ରହୁଛି, ପୂର୍ବତମ ସ୍ଥାନ ରହୁଛି ଅରୁଣାଚଳ ପ୍ରଦେଶ ସୀମା ଭାରତର, ଆଉ ପଶ୍ଚିମରେ ଭାରତ ସୀମା ରହୁଛି କୋଉଠି ନା କଚ୍ଛରେ ଅବସ୍ଥିତ।